ଜାଣିଛୁ ସାଙ୍ଗମାନେ, ମୁଁ କାଲି ଯେତେବେଳେ କଲେଜ ଯାଉଥିଲି ନା, ମତେ ଗୋଟେ ମଉସା ଲିଫ୍ଟ ଦେଲେ, ଆଉ ତାଙ୍କ ଟ୍ରଲିରେ ବସିକି ମତେ ପୁରା କଳଦିଆ ପର୍ଯ୍ୟନ୍ତ ନେଇଗଲେ। ଲୋକମାନେ ଦେଖିକି ହସୁଥିଲେ ସାଙ୍ଗମାନେ, କିନ୍ତୁ ବିଶ୍ୱାସ କର, ଟ୍ରଲିରେ ବସିକି ଯିବାର ମଜା ପୁରା ଅଲଗା ପ୍ରକାର ଥିଲା। ଆଉ ଯେତେବେଳେ ମୁଁ ଭିଡିଓ କରୁଥିଲି ସେତେବେଳେ ଗୋଟେ ମଉସା କଣ କହିଲେ ଶୁଣୁନାହାନ୍ତି? ମଉସାଙ୍କ ମନକୁ ବି ପାଇଲେ ସେମାନେ, ମଉସାଙ୍କୁ ଶେଷ ଧନ୍ୟବାଦ। ଯେତେବେଳେ କୌଣସି ଗାଡି ମତେ ଲିଫ୍ଟ ଦଉନଥିଲେ, ମଉସା ନିଜେ ଡାକିକି ମତେ ଆଣିକି କୋଳତିରେ ଛାଡ଼ିଥିଲେ। ଆସିଲା ବେଳେ ସିନା ମଉସାଙ୍କ ଭଳି ଭଲ ଲୋକ ଦେଖାଲେ ବୋଲି ଲିଫ୍ଟ ଦେଇଥିଲେ, କିନ୍ତୁ ଗଲାବେଳେ ମୁଁ କିଏ ସାଙ୍ଗ ନଥିଲେ। ସେଥିପାଇଁ ସେମାନେ ଏତେ ଡୋ ଡୋ ଘରରେ ମୁଁ ପାଦରେ ଚାଲି ଚାଲି ଘରକୁ ପଳାଇ ଆସିଲି।